ବୟସରେ ଇରଫାନଙ୍କ କ୍ରିକେଟ୍ ନିଶା। ବୟସ ମାତ୍ର 10 ବର୍ଷ ହେଲେ ପାଠ ଯେମିତି କ୍ରିକେଟ୍ ଖେଳିବାର ନିଶା ବି ସେମିତି। ବାପା ମାଆଙ୍କ ପ୍ରୋତ୍ସାହନ ପାଇ ବଡ଼ ହେଲେ ଦେଶ ପାଇଁ କ୍ରିକେଟ୍ ଖେଳିବି। ଇଏ ଆଉ ଜଣେ ଇରଫାନ, ଆପଣ ଭାରତୀୟ କ୍ରିକେଟ୍ ଟିମ୍ର ଇରଫାନ ପଠାନଙ୍କୁ ଜାଣିଥିବେ, କିନ୍ତୁ ଇଏ ହେଉଛନ୍ତି ପୁରୀ ଜିଲ୍ଲା ଗୋପ ଅଞ୍ଚଳର ଇରଫାନ ଖାନ। ବୟସ ମାତ୍ର 10 ବର୍ଷ କିନ୍ତୁ ଖେଳିବାର ନିଶା ତାଙ୍କର କହିଲେ ନ ସରେ। ମନରେ ଅସୁମାରି ସ୍ୱପ୍ନ କି ବଡ଼ ହେଲେ ଭାରତୀୟ ଟିମ୍ରେ ଖେଳିବେ, ତାହା ପୁଣି ବ୍ୟାଟ୍ସମ୍ୟାନ୍ ହୋଇ। ଗୋପ ବ୍ଲକ ଅନ୍ତର୍ଗତ କୁସୁପୁର ସଂଖ୍ୟାଲଘୁ ବସ୍ତିରେ ବାସ କରୁଥିବା ଅମିନ ଖାନ ଓ ସୁନା ବିବିଙ୍କର ଏକମାତ୍ର ପୁଅ ହେଉଛନ୍ତି ଇରଫାନ ଖାନ। ଷଷ୍ଠ ଶ୍ରେଣୀରେ ଅଧ୍ୟୟନ କରୁଥିବା ବେଳେ ବାପା ଏକ ମୋଟର ମେକାନିକ ଭାବେ କାର୍ଯ୍ୟ କରୁଛନ୍ତି। ଏକ ସାମାନ୍ୟ ପରିବାରରେ ଇରଫାନ ଜନ୍ମଗ୍ରହଣ କରିଥିଲେ ମଧ୍ୟ 2 ବର୍ଷ ବୟସରେ ତାଙ୍କର କ୍ରିକେଟ୍ ପ୍ରତି ଅହେତୁକ ଆଗ୍ରହ ଯୋଗୁଁ ନିଜ ପିତାଙ୍କ ପ୍ରୋତ୍ସାହନରେ କ୍ରିକେଟ୍ ଖେଳକୁ ସେ ଆଦରି ନେଇଛନ୍ତି। ଦିନକୁ 2 ଟାଇମ୍ ବାପାଙ୍କ ସହିତ ଅଭ୍ୟାସ କରୁଥିବା ବେଳେ ସାହି ପିଲାଙ୍କ ସହିତ 4 ଘଣ୍ଟା ଲେଖାଏଁ ଅଭ୍ୟାସ କରୁଛନ୍ତି। ଏତେ ଛୋଟବେଳୁ ବ୍ୟାଟ୍ ଓ ବଲ୍ର ନିୟନ୍ତ୍ରଣ କରି ପଡ଼ିଆର ବିଭିନ୍ନ ଦିଗକୁ ଅତି ସୁନ୍ଦର ଷ୍ଟ୍ରେଟ୍ ଡାଇଭ୍ ମାରି ସମସ୍ତଙ୍କ ମନ ଜିଣିପାରିଛନ୍ତି। ବିରାଟ କୋହଲିଙ୍କୁ ନିଜର ଆଦର୍ଶ ମାନିଥିବା ଇରଫାନ ଭବିଷ୍ୟତରେ ଦେଶ ପାଇଁ ଖେଳିବାକୁ ଆଶା ରଖିଛନ୍ତି। ମୁଁ 2 ବର୍ଷରୁ କ୍ରିକେଟ୍ ଖେଳିଲାନି। ମୋ ବାପା କ୍ରିକେଟ୍ ଖେଳିଲେ, କହିଲେ କି ତୁ କ୍ରିକେଟ୍ ଦେଖ, କ୍ରିକେଟ୍ ଖେଳ ହେବ, ଦେଶ ନାଁ ରଖିବୁ, ଗ୍ରାଉଣ୍ଡରେ ଯାଇ ଖେଳିବୁ। ମୁଁ ବାପାଙ୍କ ପାଖରେ ପ୍ରାକ୍ଟିସ୍ କରେ, ପ୍ଲସ୍ ଭୁବନେଶ୍ୱରରେ ପ୍ରାକ୍ଟିସ୍ କରେ। ଛୋଟ ପିଲାଟେ ଥିଲା, 2 ବର୍ଷର ଥିଲା। ମୁଁ ଦେଖିଲି ତାର ଯେଉଁ ଖେଳରେ ତାର ଯେଉଁ ଭଳିଆ ଷ୍ଟାଇଲରେ ସେ ଯେଉଁ ଭଳିଆ ଖେଳୁଛି, ତ ମୁଁ ତା ପ୍ରତି ଆଗ୍ରହ ଦେଲି। ୱିଥ୍ ମୁଁ ତାକୁ କିଛି କିଛି ଟ୍ରେନିଂ ଦେଲି। ତାପରେ ମୁଁ ଦେଖିଲି ଯେ ଇଏ ସଫିସିଏଣ୍ଟ ଟ୍ରେନିଂ ମୋ ପୁଅକୁ ହେଇପାରୁନି। ମୁଁ ଭାବୁଛି ଯଦି ମୋ ପୁଅକୁ ସେଇଭଳିଆ ଟ୍ରେନିଂ ଦିଆଯାଏ ବା ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କୌଣସି ପ୍ରକାର ସାହାଯ୍ୟ, ଆର୍ଥିକ ସାହାଯ୍ୟ ମିଳେ, ତାହେଲେ ମୋ ପୁଅ ନିଶ୍ଚିତ ରୂପରେ ଆଗକୁ ସେ ଉନ୍ନତି କରିପାରିବ। ଏତେ କଳ ବୟସରୁ ଇରଫାନଙ୍କ କ୍ରିକେଟ୍ ଖେଳ ଦେଖି ଅଞ୍ଚଳବାସୀଙ୍କ ତରଫରୁ ଅନେକ ପ୍ରଶଂସାର ଛୁଅ ଛୁଟିଛି। ଗୋପ ଅଞ୍ଚଳରେ ଖେଳ ଓ ଖେଳାଳିଙ୍କ ବିକାଶ ନିମନ୍ତେ ଯେଉଁଭଳି ଭିତ୍ତିଭୂମିର ଆବଶ୍ୟକତା, ତାହା ନାହିଁ, ଯଦ୍ୱାରା ବଣମଲି ବଣରେ ଫୁଟି ମଉଳି ଯାଉଛି। ଯଦି ପ୍ରୋତ୍ସାହନ ମିଳେ, ତେବେ ଇରଫାନ ଆଗାମୀ ଦିନରେ ଆମ ରାଜ୍ୟ ଓ ଦେଶ ପାଇଁ ନାଁ ରଖିପାରିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଆମର ଗୌରବ କହିଲେ ଅତ୍ୟୁକ୍ତି ନୁହଁ, କିନ୍ତୁ ଗୋଟେ ବଡ଼ ଦୁର୍ଭାଗ୍ୟ, ଏଇ ଜାଗାରେ ଖାଲି କ୍ରିକେଟ୍ ନୁହଁ, ଯେକୌଣସି ଖେଳ ଏଠି ପ୍ରୋତ୍ସାହନର ଅଭାବ। ଆପଣଙ୍କର ଖେଳ ପଡ଼ିଆଟିଏ ନାହିଁ, ପିଲାଟି ଗୋ ଉପରେ ତାଙ୍କ ଘର ଗୋ ପାଖରେ ମଧ୍ୟ ଖେଳ ପଡ଼ିଆ ଅଛି, ଅର୍ଥାତ ତାକୁ ଛାଡ଼ି ସେ ଗଣେଶପୁର ଆସୁଛି ଏଠି ଖେଳିବା ପାଇଁ। ତା ସତ୍ତ୍ୱେ ସେ ପିଲାଟି ବହୁତ ଇଚ୍ଛା ଶକ୍ତି ତା'ର ଭଲ, ଏବଂ ଏଠି ମଧ୍ୟ ଅନ୍ୟ ପିଲାଙ୍କୁ ଦେଖି ଭଲ ଖେଳୁଛି, ମୁଁ ମୋତେ ଲାଗୁଛି କେଉଁଠି ନା କେଉଁଠି ତା'ର ଭବିଷ୍ୟତ ଉଜ୍ଜଳ। ନାହିଁ, ସେ ତ ବହୁତ ଡେଡିକେଟେଡ୍ ସିଏ ରହୁଛି, ଆଉ ତା ଏଜ୍ ଅନୁସାରେ ସିଏ ବହୁତ ମାନେ ଆଭରେଜ୍ କ୍ରିକେଟ୍ ଖେଳୁଛି। ଆଉ ତାକୁ ଯଦି ଆହୁରି ଭଲ କ୍ଲବ୍ ଆଉ ଭଲ କୋଚ୍ ବି ମିଳିବେ, ଟିକେ ଭଲ ଫାସିଲିଟି ବି ମିଳିବ, ସେ ପିଲା ଯେତେ ଡେଡିକେଟେଡ୍ ସିଏ ଷ୍ଟେଟ୍ ରିପ୍ରେଜେଣ୍ଟ କରିପାରିବ ଆମ ଓଡ଼ିଶା ପାଇଁକା। ସେ ନିଶ୍ଚିନ୍ତ ଖେଳରେ ତା'ର ସ୍କିଲ୍ରେ କିଛି ଡେଭଲପମେଣ୍ଟ ହେଇଛି, ଆହୁରି ବହୁତ କିଛି ଶିଖିବାର ଅଛି। ତା'ର ଏଜ୍ ତ ଏବେ ହେଇନି ଶିଖିବା ଏଜ୍, ଏବେ ସିଏ ଯାହା ଏଜ୍ ଏବେ ଅଛି, ସେ ଯେତିକି ବି କ୍ରିକେଟ୍ ଖେଳୁଛି ତା'ର ଆହୁରି ଇମ୍ପ୍ରୁଭମେଣ୍ଟ ହେଲେ ସିଏ ଆହୁରି ବେଟର୍ କରିପାରିବ। କ'ଣ ବୟସରେ କ୍ରିକେଟ୍ ଖେଳି କଷ୍ଟସାଧ୍ୟ ଖେଳକୁ ଆପଣାର କରିପାରିଛନ୍ତି ଇରଫାନ, ଭବିଷ୍ୟତରେ ଭାରତ ପାଇଁ ଖେଳିବାର ଲକ୍ଷ୍ୟ ରଖିଛନ୍ତି ଇରଫାନ। ସରକାରୀ ସ୍ତରରେ ଇରଫାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।